ଆପଣମାନେ ତ ଦିବ୍ୟାଙ୍କୁ ଜାଣିଥିବେ, ଯିଏକି ସିନ୍ଦୁରର ଅଧିକାରରେ ପ୍ରଥମେ ଲିଡ୍ ହିରୋଇନ୍ ଭାବେ ଆକ୍ଟିଂ କରୁଥିଲେ। ସେ କିଛି ଦିନ ତଳେ ଏହା କହିଥିଲେ ଯେ ତାଙ୍କୁ ସିନ୍ଦୁରର ଅଧିକାରରେ ବହୁତ ପ୍ରକାର ମିସବିହେଭ୍ କରାହେଇଥିଲା। ତାପରେ ସେ ଭିଡ଼ିଓକୁ ଦେଖି ଆମର ଯିଏ ମେନ୍ ହିରୋ, ସେ ତାଙ୍କ ମନ୍ତବ୍ୟ ଦେଇଥିଲେ କି ମୁଁ ତାଙ୍କୁ କିଛି ବି ମିସବିହେଭ୍ କରିନାହିଁ। ଏହି କଣ୍ଟ୍ରୋଭର୍ସି ଭିତରେ ଯିଏ ବିଜୟ, ଯିଏକି ଅମରକୁ ସପୋର୍ଟ କରନ୍ତି, ସେ ଏକ ଭିଡ଼ିଓ ମାଧ୍ୟମରେ ଦିବ୍ୟାଙ୍କୁ ସୋ କଲ୍ଡ ହିରୋଇନ୍ ବୋଲି କହିଥିଲେ। ତାଙ୍କ ଭିଡ଼ିଓରେ ସେ କ'ଣ କହିଥିଲେ, ଏହି ଭିଡ଼ିଓରେ ଟିକେ ଶୁଣନ୍ତୁ। ନେଇକି କହୁଛି, କାଲି ସକାଳେ what if, ମୁଁ ତାଙ୍କୁ ବଦନାମ କରିକି କହୁନି କି ତାଙ୍କ ବିରୋଧରେ କହୁନି, what if କାଲି ସକାଳେ ଏଇ ମେଟରରେ ସିଏ ଭୁଲ ବାହାରିବେ, ଅମର ଭାଇ ଠିକ୍ ବାହାରିବେ? ଯୋଉମାନେ ସବୁ ଗାଳି କରୁଛ, ତମମାନଙ୍କ ବିବେକ ତମକୁ ବାଧା ଦବ ନା ନାହିଁ? ଜାଣିବା ଦରକାର, କାଲି ସକାଳକୁ ଯଦି କିଛି ଏମିତି ହଉଛି ଯୋଉଥିରେ କି ଅମର ଭାଇ ଆଉ ଏପଟ ସାଇଡ୍ର ଯଦି ସତ ବୋଲି ପ୍ରୁଭ୍ ହେଇଯାଉଛନ୍ତି, ସଚୋଟ ବୋଲି ପ୍ରୁଭ୍ ହେଇଯାଉଛନ୍ତି, ମାନେ ମୁଁ କହୁନି ସେ ଭୁଲ ବୋଲି, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଥାଇପାରେ ନା, କି ସେ ଯୋଉ ଜିନିଷ ଭାବୁଥିବେ ସେଇ ଜିନିଷ ଏପଟେ ହେଇନଥିବ, ମେ ବି ଅନ୍ୟ କିଛି ହେଇଥିବ। ତ ସାଙ୍ଗମାନେ, ଏହି କଣ୍ଟ୍ରୋଭର୍ସିରେ କାହାର ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।